ସୁଯୋଗ କେବେ ହାତଛଡ଼ା କର ନାହିଁ। କିଏ କହିପାରେ ସେହି ଗୋଟିଏ ସୁଯୋଗ ହିଁ ଆମକୁ ସାଧାରଣ ମଣିଷରୁ ଜଣେ ସଫଳ ମଣିଷରେ ବଦଳେଇ ଦେଇପାରେ। ମୁଁ ଶୁଭେନ୍ଦୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏସ୍କେ ନଲେଜ। ଗୋଟିଏ ଛୋଟିଆ ସହର ଥାଏ, ସେଠାରେ ଗୋଟିଏ ପେଟ୍ରୋଲ ପମ୍ପ ଥାଏ। ସେଠାରେ ମୁନା ନାମକ ଗୋଟିଏ ଯୁବକ ସେଠାରେ ପେଟ୍ରୋଲ ଭରାଇବା ନିମନ୍ତେ କାର୍ଯ୍ୟ କରୁଥାଏ। ସେ ଦେଖିଲା ଯେ ଗୋଟିଏ ହଠାତ୍ ଗୋଟିଏ ଦିନ ତାଙ୍କର ପେଟ୍ରୋଲ ପମ୍ପ ଆଡ଼କୁ ଗୋଟିଏ ମର୍ସିଡିଜ୍ ଗାଡ଼ି ଆସୁଛି। ସେ ଦେଖି ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲା ଆଉ ନିଜ ସ୍ୱପ୍ନ ଭିତରେ ହଜିଯାଇଥିଲା। ଗାଡ଼ି ମାଲିକ ଗାଡ଼ିରୁ ଓହ୍ଲାଇ ପେଟ୍ରୋଲ ଭରିବାକୁ ଆଦେଶ ଦେଲେଣି, ମାତ୍ର ସେ ନିଜ ସ୍ୱପ୍ନରେ ହଜିଯାଇଛି। ସେ କହିଲେ, ବାବୁ, ମୁଁ ଏଇଭଳି ଗାଡ଼ି କିଣିବା ପାଇଁ ସ୍ୱପ୍ନ ରଖିଛି ଆଉ ଏ ସ୍ୱପ୍ନକୁ ସାକାର କରିବାକୁ ମୁଁ ଇଚ୍ଛା କରୁଛି। ଏହା ଶୁଣି ବାବୁ ହସିଲେ ଏବଂ ପଇସା ଦେଲେ ଏବଂ ଗୋଟିଏ କାର୍ଡ଼ ଦେଲେ, କହିଲେ ପେଟ୍ରୋଲ ଭରେଇ ଦେ ଏବଂ ଏହି କାର୍ଡ଼ରେ 10:00 ବେଳେ ମୋ ଅଫିସ ଆସି ମୋତେ ମିଶିବୁ। ସେଇ କାର୍ଡ଼ଟିକୁ ଧରିଲା ଏବଂ ଭାବିଲା, ଆରେ ଏ ଲୋକଟା କ'ଣ ମୋତେ କାର୍ଡ଼ ଦେଲାଣି, ବୋଧେ ଇଏ କିଛି ଖରାପ କାମ କରି ଏହି ଗାଡ଼ି କିଣିଛି, ନା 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 ମୁଁ ଏହାକୁ ଯିବିନି, କହି ହଠାତ୍ କିନା ତାକୁ ସେଇ ଡଷ୍ଟବିନ୍ ପାଖରେ ଫିଙ୍ଗି ଦେଇଥିଲା। ମୁନା ସେଇ ଗାଡ଼ି ମାଲିକ କଥାକୁ ନଜରଅନ୍ଦାଜ କରିଦେଲା ଏବଂ ନିଜର ପେଟ୍ରୋଲ ଭରାଇବା କାମରେ ଲାଗି ରହିଲା। ଠିକ୍ ତା'ର 3 ବର୍ଷ ପରେ ଠିକ୍ ସେହିଭଳି ଗାଡ଼ିରେ ଆଉ ଜଣେ ମାଲିକ ସେଠାରୁ ଓହ୍ଲାଇଲେ ଏବଂ ପେଟ୍ରୋଲ ଭରାଇବା ପାଇଁ କହିଥିଲେ। ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଏବଂ ପୁଣି ତା'ର ଠିକ୍ ସେହିଭଳି ରିଆକ୍ସନ୍ ରହିଥିଲା। ସେ ଭାବିଲା, ଆରେ କ'ଣ ଆମ ସହରକୁ ନୂଆ ନୂଆ ମର୍ସିଡିଜ୍ ଆସୁଛି, କ'ଣ କାହାର ଲଟେରୀ ଲାଗିଗଲା କି? ଏହା ଭାବୁ ଭାବୁ ସେହି ମାଲିକଟେ କହିଲେ, ମୋତେ ଚିହ୍ନି ପାରିଲ କି? ପେଟ୍ରୋଲ ପମ୍ପର ମୁନା ହଠାତ୍ ଘାବରେ ଗଲେ ଆଉ କହିଲେ, ତମେ କ'ଣ ଆମର ଝାଡ଼ୁଦାର ସୁନୀଲ ଭଳି ଦେଖାଯାଉଛ? ସେ କହିଲେ, ହଁ, ମୁଁ ସେଇ ସୁନୀଲ ଯିଏକି ସବୁଦିନେ ସକାଳେ ମ୍ୟୁନିସିପାଲିଟି ଅଫିସ ତରଫରୁ ଝାଡ଼ୁ କରିବାକୁ ଆସେ। ମୁଁ ସେଦିନ ଝାଡ଼ୁ କରୁ କରୁ ଏହି କାର୍ଡ଼ଟି ଡଷ୍ଟବିନ୍ରୁ ପାଇଥିଲି, ମାତ୍ର ମୁଁ ଭାବିଲି ମୁଁ ଯଦି ଏହି କାର୍ଡ଼ଟିକୁ ହରାଇଦେବି ତାହେଲେ ମୁଁ ମୋ ଜୀବନରେ ବଡ଼ ଲୋକ ହେବାର ସ୍ୱପ୍ନ ଭାଙ୍ଗିଯିବ। ତେଣୁ ମୁଁ ଏହି କାର୍ଡ଼ଟିକୁ ଧରି ସେହି ବାବୁଙ୍କ ଅଫିସକୁ ଯାଇଥିଲି। ସେତେବେଳେ ସେ ସେଠାରେ ମୋତେ ସ୍ୱାଗତ କରିଥିଲେ ଏବଂ ତାଙ୍କର ବିଜନେସ୍ ପ୍ଲାନ୍ ଉପରେ ମୋତେ ଅବଗତ କରାଇଥିଲେ। ସେହିଭଳି ଭାବେ ମୁଁ ତାଙ୍କର କହିବା ଅନୁସାରେ ମୁଁ ନିଜର ବିଜନେସ୍ କଲି ଏବଂ ଆଜି ତମେ ଯେଉଁ ଜାଗାରେ ଥାଆନ୍ତ ମୁଁ ଆଜି ସେହି ଜାଗାରେ ଅଛି। ତମେ ସେହି କାର୍ଡ଼ଟିକୁ ନଜରଅନ୍ଦାଜ କରିଦେଇ ସେଦିନ ଫୋପାଡ଼ି ଦେଇଥିଲ, କିନ୍ତୁ ସେହି କାର୍ଡ଼ ଆଜି ମୋର ଭାଗ୍ୟ ପରିବର୍ତ୍ତନ କରିଥିଲା। ଯେଉଁ ଗାଡ଼ିର ସ୍ୱପ୍ନ ତମେ ସେଦିନ ଦେଖିଥିଲ ଆଜି ସେହି ଗାଡ଼ି ମୋର ହୋଇଯାଇଛି। କାହାଣୀଟିର ଅର୍ଥ ହେଉଛି ଯେ କେବେ ମଧ୍ୟ ସୁଯୋଗକୁ ନଜରଅନ୍ଦାଜ କରନ୍ତୁ ନାହିଁ, ହୁଏତ ସେହି ସୁଯୋଗ ହିଁ ଆମକୁ ବଡ଼ ଲୋକର ରାସ୍ତା ଦେଖାଇ ଦେଇପାରେ। ଏବଂ ବର୍ତ୍ତମାନ ଆମେ ଆଲୋଚନା କରିବା ଆମର ଦ୍ୱିତୀୟ ଷ୍ଟୋରୀ। ଦ୍ୱିତୀୟ କାହାଣୀଟି ହେଉଛି ଆମର ପୃଥିବୀର ସର୍ବୋଚ୍ଚ ଧନୀ ବିଲ୍ ଗେଟ୍ସଙ୍କ ଉପରେ। ଗୋଟିଏ ସାକ୍ଷାତକାରରେ ସେ ଯାଇଥାନ୍ତି, ସେଠାରେ ତାଙ୍କୁ ଏକ ସାମ୍ବାଦିକ ପ୍ରଶ୍ନ କଲେ, ଆପଣ ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତି କିପରି ହୋଇପାରିଲେ? ତାଙ୍କର ପ୍ରତି ଉତ୍ତରରେ ବିଲ୍ ଗେଟ୍ସ ନିଜ ପକେଟରୁ ଏକ ଚେକ୍ ବୁକ୍ ବାହାର କରିଥିଲେ ଏବଂ ଗୋଟିଏ ଚେକ୍ରେ ସିଗ୍ନେଚର୍ କରି ତାଙ୍କ ଉପରକୁ ଦେଇଥିଲେ। ସାମ୍ବାଦିକଟି ଏହାର ଅର୍ଥ କିଛି ବୁଝିପାରିଲେନି ଏବଂ କହିଲେ, ସାର୍, ମୋର ପ୍ରଶ୍ନର ଉତ୍ତର ଏହା ନୁହେଁ ବୋଧେ। ପୁଣି ବିଲ୍ ଗେଟ୍ସ ଏକ ସିଗ୍ନେଚର୍ କଲେ ଏବଂ ଚେକ୍ଟି ତାଙ୍କୁ ଦେଲେ। ସେ ହଠାତ୍ କିଛି ବୁଝିପାରିଲେନି, ଆରେ ମୁଁ ପ୍ରଶ୍ନ କ'ଣ ପଚାରୁଛି, ବିଲ୍ ଗେଟ୍ସ ଉତ୍ତର କ'ଣ ଦେଉଛନ୍ତି? ଏହିଭଳି ଭାବେ ତୃତୀୟ ନମ୍ବର ଚେକ୍ ଯେତେବେଳେ ଦେଲେ ସେତେବେଳେ ମଧ୍ୟ ସାମ୍ବାଦିକ କହିଲେ, ସାର୍, ମୋର ଭୁଲ ହୋଇଯାଇଛି, ଆପଣ ମୋର ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ବିଲ୍ ଗେଟ୍ସ ନିଜର ସବୁଯାକ ଚେକ୍ ଉଠାଇଲେ ଏବଂ ଚିରି ଫୋପାଡ଼ି ଦେଇଥିଲେ। ସେ କହିଥିଲେ, ତୁମେ ଆଜି ମୋଠୁ ମଧ୍ୟ ଧନୀ ହୋଇପାରିଥାନ୍ତ, କାରଣ ବିଲ୍ ଗେଟ୍ସ ମୁଁ ନିଜେ ତୁମକୁ ଚେକ୍ ଦେଇଥିଲି, ମୋଠୁ ମୋର ସମସ୍ତ ସମ୍ପତ୍ତି ତୁମେ ନିଜ ଏହି ଚେକ୍ରେ ଲେଖିପାରିଥାନ୍ତ, କିନ୍ତୁ ତୁମେ ସେଭଳି କଲ ନାହିଁ। ମୁଁ ଜୀବନରେ ଗୋଟିଏ ମଧ୍ୟ ସୁଯୋଗ କେବେ ହାତଛଡ଼ା କରିନାହିଁ, ତେଣୁ ମୁଁ ପୃଥିବୀର ଆଜି ବୃହତ୍ତମ ଧନୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହୋଇପାରିଛି। ତେଣୁ ବନ୍ଧୁଗଣ, କେବେ ମଧ୍ୟ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ ଏବଂ ସୁଯୋଗକୁ ଖୋଜନ୍ତୁ ଏବଂ ସୁଯୋଗ ମିଳିଲେ ତା'ର ସଦୁପଯୋଗ କରନ୍ତୁ। ରହୁଛି, ନମସ୍କାର।